ଆଜି ଆମେ ବନେଇବା ପଖାଳ ସାଙ୍ଗକୁ ମାଛ ମସଲା। ଏମିତି ନୁହେଁ କି ୟାକୁ ପଖାଳ ଭାତ ସହିତ ଖାଇପାରେ, ଆଉ ଗରମ ଭାତରେ ବି ଖାଇପାରିବେ। କିନ୍ତୁ ପଖାଳରେ ଯେଉଁ ମଜା ସେଟା ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ। ନମସ୍କାର, ମୁଁ ଝିଲି ରାଣୀ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଇଣ୍ଟରେଷ୍ଟିଂ ମାଛ ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଅଲରେଡ଼ି ମାଛକୁ ମ୍ୟାରିନେଟ୍ କରି ରଖିଦେଇଛି ଲୁଣ ହଳଦୀ ଦେଇକି। ଆପଣ ସମସ୍ତେ ଜାଣିଥିବେ, ସେଥିପାଇଁ ମୁଁ ଆଜି ଦେଖେଇନି। କଢ଼େଇ ଗରମ କରି ସୋରିଷ ତେଲ ଦେବା। ତେଲ ଗରମ ହେଲେ ମାଛ ଛାଡ଼ିବା ଗୋଟେ ଗୋଟେ। ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କିଛି ଟାଇମ୍ ପରେ ମାଛକୁ ନେଉଟାଇ ଦେବା। ଭଲରେ ଭାଜି ବାହାର କରିଦେବା। ମାଛ ଭଜା ପ୍ରସ୍ତୁତ। ମାଛ ମସଲା ବନେଇବା ପାଇଁ ପ୍ରଥମେ ମୁଁ ମସଲା ବନେଇଲି। ଏଠି ମୁଁ ସୋରିଷ ନେଇଗଲି ଏବଂ ଜିରା ଆଉ ସାଙ୍ଗରେ ରସୁଣ ଦେଇ ପାଣି ଦେଇ ବାଟିକି ପେଷ୍ଟ ବନେଇଦେଲି। ଏଠି ମୁଁ ବାଟି ଦେଇଛି ମସଲା, ଏକଦମ ବନିଯାଇଛି। ମାଛ ମସଲା ପାଇଁ କଢ଼େଇରେ ନେଇଯିବା ସୋରିଷ ତେଲ। ତେଲ ଗରମ ହୋଇଗଲେ ପଞ୍ଚଫୁଟଣ ପକେଇ ଫୁଟେଇ ନେବା। ବାଟି ରଖିଥିବା ମସଲା ପେଷ୍ଟ ପକାଇବା। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଅଳ୍ପ ଦେବା। ଅଲରେଡ଼ି ମାଛ ଭଜାରେ ପଡ଼ିଛି, ସେଥିପାଇଁ ଲୁଣ ଦେଖିକି ଦେବେ। ମସଲା କଷି ଗୋଟେ କପ୍ ପାଣି ଦେବା। ଅଧିକା ଦେବେନି ପାଣି। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଭାଜି ରଖିଥିବା ମାଛକୁ ପକାଇବା। ମାଛକୁ ମସଲାରେ ଫୁଟିବାକୁ ଦେବା। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରେ ରଖିବା। ଝୋଳ କମ୍ ହେବାକୁ ଅପେକ୍ଷା କରିବା। ସେତେ ବେଶୀରେ ମାଛର ଯେଉଁ ଫ୍ଲେଭରଟା ଝୋଳରେ ମିଶିଯିବ ଆଉ ଝୋଳ ଫୁଟିକି ମରିଯିବ। ମଝିରେ ମଝିରେ ଟିକେ ଖଡ଼ିକା ଲଗାଉଛି ମସଲା ନ ଲାଗିଯିବ ବୋଲି। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ଝୋଳ କମିଯାଇଛି। ମାଛକୁ ଏପଟ ସେପଟ କରିଦେବା। ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହୋଇଗଲା ଆମ ମାଛ ମସଲା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।